ମନ ମୋହୁଛି ଇକୋ ରିଟ୍ରିଟ୍ ରାମଚଣ୍ଡୀ ବେଳାଭୂମିରେ ତମ୍ବୁ ଘରେ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି ପଞ୍ଚତାରକା ହୋଟେଲର ସୁବିଧା। ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କୋଣାର୍କରେ ହେଉଥିବା ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିକାଶରେ ସହାୟକ ହେଉଥିବା ବେଳେ ପ୍ରାକୃତିକ ପରିବେଶରେ ଇକୋ ରିଟ୍ରିଟ୍ରେ ଅନନ୍ୟ ଅନୁଭୂତି ସାଉଁଟୁଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟରେ ବର୍ଣ୍ଣାଭ ବେଳାଭୂମି ହୋଇଛି ବେଶ ଚଳଚଞ୍ଚଳ। ବେଳାଭୂମିରେ 75 ତମ୍ବୁଘର ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ତମ୍ବୁଘରେ ରାତ୍ରି ଯାପନ ପାଇଁ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ପ୍ରଭୁ ଜଗନ୍ନାଥ ଯେମିତି ଖାଇବାର ପ୍ରିୟ, ଆମ ଓଡ଼ିଶାବାସୀ ମଧ୍ୟ ସେମିତି ଖାଇବାର ପ୍ରିୟ। ଯେମିତି ଆମର ପ୍ରଭୁ ଜଗନ୍ନାଥ କଳାର ଭୋଜବରି, ସେମିତି ଓଡ଼ିଶାର ମାଟିରେ ଅଛି କଳା ହିଁ କଳା। ଏ ଖାଦ୍ୟ ପ୍ରଣାଳୀରେ କୁହନ୍ତୁ, ଏ ପୋଷାକ ପରିଚ୍ଛଦରେ କୁହନ୍ତୁ, ଯାହା ବି କୁହନ୍ତୁ, ସେଥିଲାଗି ବର୍ତ୍ତମାନ ମୋତେ ମୌକା ମିଳିଛି ଆମର ଏ ଯେଉଁ ଓଡ଼ିଆ କୁଜିନ୍କୁ ଗ୍ଲୋବାଲି ମୁଁ ପ୍ରେଜେଣ୍ଟ କରିବି। ତାପରେ ଖାଲି ଓଡ଼ିଆ କୁଜିନ୍ ନାହିଁ, ଏଇଠି ବହୁତ ପ୍ରକାର କୁଜିନ୍ ସବୁ, ଇଣ୍ଡିଆନ୍, ଚାଇନିଜ୍, ମଙ୍ଗୋଲିଆନ୍ ସବୁ ପ୍ରକାର ଅଛି। ମୁଁ ତ କହିବି ଭୟଙ୍କର ରୂପରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ, କାହିଁକି ନା ଏନ୍ଭାୟରମେଣ୍ଟ ଏଇଟା ଯାହା ତା ଦେହରେ ଯେଉଁ ଖାଇବା ସବୁ ତିଆରି ହେଉଛି, ମୁଁ ନିଜେ ଏ ଭିତରେ ଇନଭଲ୍ଭ ହେଇଛି, ଇଟ୍ସ ଟୁ ଗୁଡ୍। ସେହିପରି ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସୋନାଭ ବେଳାଭୂମିରେ ଜଳକ୍ରୀଡ଼ା, ବିଚ୍ ସାକ୍, ବାନାନା ବୋଟ୍, ପାରାସ୍ଲେଡିଂ, ସାଇକେଲ, ରାଇଫଲ ଚାଳନା, ଭଲିବଲ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୋଗ ଭିତ୍ତିକ କାର୍ଯ୍ୟକ୍ରମ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏଠାରେ ପଞ୍ଚତାରକା ହୋଟେଲରେ ମିଳୁଥିବା ସୁବିଧା ପର୍ଯ୍ୟଟକଙ୍କୁ ମିଳୁଛି ବୋଲି ଇକୋ ରିଟ୍ରିଟ୍ରେ ବୁକିଂ କରି ରହୁଥିବା ପର୍ଯ୍ୟଟକ କହୁଥିବା ବେଳେ ଜଳ କ୍ରୀଡ଼ାରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଜଳ କ୍ରୀଡ଼ା ମ୍ୟାନେଜର କହିଛନ୍ତି। ସକ୍ସେସଫୁଲି ହେଇଥିଲା, ସେଥିପାଇଁ ହେଉଛି ଆର ସୁବିଧା ହେଲେ ଆପଣଙ୍କର ଇନହାଉସ୍ ଯେଉଁମାନେ ଆସୁଛନ୍ତି ସେଇଟା ଅନଲାଇନ୍ ବୁକିଂ କରି ଆସିପାରିବେ। ତାଙ୍କର କ୍ୟାଟାଗୋରୀ ଅଛି, 4 କାଟାଗୋରୀ ଅଛି, 4 କାଟାଗୋରୀ ନେଇକି ତାଙ୍କ କ୍ୟାଟାଗୋରୀ ଅନୁସାରେ ଆମେ ତାଙ୍କୁ ଯାହା ପ୍ରୋଭାଇଡ଼ କରିବା କଥା, ଆମକୁ ଯାହା ଇନ୍ଷ୍ଟ୍ରକ୍ସନ୍ ଅଛି ଆମେ ତାକୁ ତାକୁ ଫଲୋ କରିବୁ। ବାକି ରହିଗଲା ସେଫ୍ଟି ଇସ୍ୟୁ, ସେ ଆମେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛୁ, ଲାଇଫ୍ ଜ୍ୟାକେଟ୍ ସହିତ ଆମର ଲାଇଫ୍ ଗାର୍ଡ଼ ରହୁଛନ୍ତି ସଙ୍ଗେ, ସେଫ୍ଟି ପାଇଁ କୌଣସି ପାଣିରେ ଲାଇଫ୍ ଜ୍ୟାକେଟ୍ ଦେଲେ ବି ଆମେ ସେମାନଙ୍କୁ ପୁରା ପ୍ରପର୍ ସୁବିଧା ସହିତ ତାଙ୍କୁ ପାଣି ଭିତରକୁ ଛାଡ଼ୁଛୁ। ବାକି ରହିଗଲା ଆମର 4-5 ଯାଇଛି ଏଇ ବର୍ଷ, ଆଉ ଗୋଟେ ଜିନିଷ ରହିଛି ଯେଉଁଟାକି ଆକର୍ଷଣୀୟ, ପାରାମୋଟର, ଯେଉଁଟାକି ହେଲିକପ୍ଟର ଟାଇପ୍ର ଗୋଟେ ପାରାମୋଟର ସେଇଟା ଆଡ଼୍ କରାଯାଇଛି। ସେକେଣ୍ଡ ଥିଙ୍ଗ ପାରାସେଲିଂ, ଯେଉଁଟା ବହୁତ ରେୟାରଲି ହୁଏ ଓଡ଼ିଶା ଭିତରେ, ସମୁଦ୍ର ଯେତେବେଳେ ଅଶାନ୍ତ ଥିବ ସେଇଟା ଆମେ ଦେଖିକି କରୁ, ପାଣିପାଗ ଦେଖିକିରି, ହାୱା କେତେ ଯଦି ଅଧିକ ଥିବ ତାହେଲେ କର ନ କରୁ। ବାକି ହେଲା ସ୍ପିଡ୍ ରୋଡ୍ ରହିଗଲା, ଆଟ୍ ଏ ଟାଇମ୍ 4-6 ଜଣ ତା ଦେହରୁ ମଜା ନେଇପାରିବେ। ବାହାର ଆପଣ ଯେମିତି କହିଲେ କି ଭିତର ଲୋକଙ୍କ ପାଇଁ, ମାନେ ଯେଉଁମାନେ ଇନହାଉସ୍ ଗେଷ୍ଟ କଷ୍ଟମର ଆସୁଛନ୍ତି ତାଙ୍କ ପାଇଁ ତ ସେଇଟା ରହୁଛି। ବାକି ବାହାର ରହିଗଲା, ଯଦି ମୁଁ ବି ଗୋଟେ ବାହାର ଆଉଟସାଇଡ୍ ଲୋକ, ସେ ବି ଆସି କରିପାରିବେ ଆଫୋର୍ଡେବୁଲ୍ ପ୍ରାଇସ୍ରେ। ସେମିତି କିଛି ଉଚ୍ଚ ସେମିତି ପ୍ରାଇସ୍ ସେଟ୍ କରାଯାଇନି କି ଜଣେ କରିପାରିବେନି, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ଆରାମସେ ମଜା ନେଇପାରିବେ, ଏନ୍ଜୟ କରିପାରିବେ ପୁରା ଭଲସେ, ଏଇଟା ମୁଁ କରିପାରିବି। ବାକି ହେଲେ ATV ରାଇଡ୍ ଅଛି, ଆମର ସ୍ପିଡ୍ ବୋଟ୍ ଅଛି, ଜେଟ୍ସ୍କି ଅଛି, ପାରାସେଲିଂ ଅଛି, ପାରାମୋଟର ଏଇଥର ଆଡ଼୍ କରାଯାଇଛି, ଆହୁରି 4-5 କାଟାଗୋରି ଅଛି ଯେଉଁଟାକି ଆପଣ ଆସିଲେ ନିଜେ ଏକ୍ସପ୍ଲୋର୍ କରିଲେ ଜାଣିପାରିବେ ସେଇଟା ଜିନିଷଟାକୁ। ବହୁତ ଭଲ ବ୍ୟବସ୍ଥା ଅଛି, ମୁଁ ଫ୍ୟାମିଲି ସହ ଆସିଛି, ଆମେ ଏନ୍ଜୟ କରୁଛୁ, ଫ୍ୟାମିଲି ପିଲାମାନେ ବି ଏନ୍ଜୟ କରୁଛନ୍ତି, ଡିଫରେଣ୍ଟ ଏକ୍ସପିରିଏନ୍ସ ନର୍ମାଲ ଟୁରିଷ୍ଟ ଅପେକ୍ଷା ଏଠି ବହୁତ ଭଲ ଏବଂ ବେଟର ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି, ପିଲାମାନେ ଏନ୍ଜୟ କରୁଛି। ଗୋଟେ ଟେଣ୍ଟ ହାଉସ୍ ଭିତରେ ଷ୍ଟାର ହୋଟେଲର ଫେସିଲିଟି ଆମକୁ ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ସବୁକିଛି ୱେଲ୍ ମ୍ୟାନେଜ୍, ଷ୍ଟାଫ୍ ଆଣ୍ଡ ଏଭ୍ରିଥିଙ୍ଗ ଅଲ୍ ଆର୍ ୱେଲ୍ ମ୍ୟାନେଜ୍, ଆମ ଟ୍ରାନ୍ସପୋର୍ଟ ଫେସିଲିଟି ପାଇଁ ଗାଡ଼ି ପାଖରୁ ଆରମ୍ଭ କରି ସବୁ କିଛି ଅଛି, ଯେତିକି ଫେସିଲିଟି ଅଛି ଷ୍ଟାର ହୋଟେଲରୁ ଏମିତି ନ ମିଳିପାରେ, ଏତେ ଫେସିଲିଟି ଅଛି ମାନେ ଏଇ ଏନ୍ଭାରନମେଣ୍ଟରେ, ତ ସେଇଟା ବହୁତ ଭଲ ଲାଗୁଛି। ନିଶ୍ଚୟ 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 ହେବ, ମୋର ୱାନ୍ ଡେ ବୁକ୍ ଅଛି, ଆମେ ଡିଲକ୍ସ କଟେଜ୍ର 13,400 ଏମିତି ଆମାଉଣ୍ଟ, ପ୍ରଥମ ଥର ଆସୁଛୁ, ବହୁତ ଭଲ ଲାଗୁଛି। ଆମେ ଏ ବିଷୟରେ ଶୁଣିଥିଲୁ, ଆମେ ୟୁଟ୍ୟୁବ୍ରେ ଶୁଣିଥିଲୁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବି ଶୁଣିଥିଲୁ, ଫାର୍ଷ୍ଟ ଟାଇମ୍ ଆସୁଛୁ, ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ପର୍ଯ୍ୟଟକ କହିବେ ଆସନ୍ତୁ, ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଏଠି।
ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।